ପରିବାଟା ବି ଆମର ଭଜା ହେଇଗଲା। କ'ଣ ପଡ଼ିବ? ମସଲା ଟିକେ କଷା ହେବ। तो ସୋରିଷ ଆଣିନି ଜିରା ପକେଇଦେବି। ଦେଲେ ଟମାଟୋଟା ମେଲ୍ଟ ହେବନି। ତେଲ ଦିହରେ ଭାଜି ଦେଲେ ଟିକେ ମେଲ୍ଟ ହେଇଯିବ ଜଲ୍ଦି। ଏମିତି ଜଲ୍ଦି ମେଲ୍ଟ ହେଇଯିବ। ହେଲା ତାପରେ ଏମିତିରେ ଦେବୁ ମାଛ ତରକାରୀ ଫକାରୀ ହେଲେ ବି ଏମିତି କରିକି ଦେବୁ, କଲର୍ ବି ଆସିବ। କଲର୍ରେ ଆସିବ। ଦେଖ ପିଲେ ମୋ ଦେଇ କ'ଣ କଲେ ତେଲରେ ଟିକେ ଟମାଟୋ କଲର୍ ଆସିବ ବୋଲି ଦେଇଦେଲା। ସତରେ କି ମିଛ ଆମେ ଦେଖିବା। ମୁଁ କାଲି ଇଏ ପ୍ରକାର ଆସିଥିଲି, ମୁଁ ଟମାଟୋ ବାଟିଥିଲି ଏମିତି ଦେଇଦେଇଛି। ମୁଁ ତେଲରେ ଦେବି ଏମିତି ବାଟିଦେଲେ ତରକାରୀ କଲର୍ ହୁଏ ନା। ମସଲା ଧରେ ବାଟିଲେ କଲର୍ ହୁଏ ନା। ଟମାଟୋ କଲର୍ ହେବା ପାଇଁ ବଟା ସବୁ ଯାହାର ଜାଗା ନାହିଁ ସେମିତି ତେଲରେ ଦେଇଥିଲି। ନା ଟମାଟୋ ହେଇଗଲା, ମସଲା ପଡ଼ିବ ସବୁ କାମ ବାଟି ଦିଏ। କ'ଣ ହଳଦୀ ଖାଲି ହଳଦୀ ଲଙ୍କାଗୁଣ୍ଡ ଟିକେ ନାଗୁରୁ ଧନିଆ ଗୁଣ୍ଡ ଦିଆ ହୁଏନି। ଖାଲି ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଲୁଣ ଏତିକି। ଦେଖ ଆମର ମୋଟି ଶାଗ ଆଚ୍ଛା ମାଛ ପଡ଼ିବ। ମାଛ ବି ପଡ଼ିଲା। ମାଛ ମୋଟି ଶାଗ ନା କ'ଣ? ଦେଇଦେଲେ ଶାଗ କାଟିବା ପାଇଁ ବସିବେ। ସିଆଡ଼େ ମସଲା କଷା ହେଇ ଜଳ ଦିଆହେଲା, ଏଇଟା ଶାଗ କଟା ହେବ। ମୋଟି ଶାଗ ମୋଟି ଶାଗରେ ଆମର ଏବେ ଶାଗ ପଡ଼ିବ। ଶାଗ ପଡ଼ିଲା।
ସିଝିବନି ପାଣିଟା ଶାଗଟା ପଡ଼ିଥିଲା କେମିତି କଲର୍ ହେଇଗଲା ପୁରା ସିଝିଗଲା ନା ବେଙ୍ଗଲୋର ମୋଟି ଶାଗ କଣ୍ଟା ଲାଗେ ବି ମୁଁ ଜାଣେ। ତାପରେ ଆଉ କ'ଣ କହିବ? ଭଲ ଲାଗିବ ଯେ ଯଦି ନ ଲାଗିବ କହିହବ ଖାଇଲା ବେଳେ ଜଣାପଡ଼ିବ। ଏତେ କଷ୍ଟ କରୁଛୁ ଯଦି ଭଲ ନ ଲାଗିବ କ'ଣ ହବ? କଷ୍ଟ ଲାଗିବ। ସକାଳୁ ଉଠିକିନା ଶାଗ ହେଇଗଲା ରେଡ଼ି। ଆମର ଗୋଟିଏ ପ୍ୟାକିଂ ନାହିଁ, ଆମେ ଏମିତି ଭର୍ତ୍ତି କରୁଛୁ। ତ କିଛି ନାହିଁ ନା ଶାଗ ଗୋଟିଏ ଏଇଥିରେ ଟିକେ ଦାବି ଟିକେ ଦେଲେ ହେଇଗଲା ଶାଗ ଚାଲ।